ହ୍ୟାଲୋ ହାଇ ସାମାନ ନମସ୍ତେ, ଭଲ ଥାଅ ସମସ୍ତେ। ମୁଁ ବି ଭଲ ଅଛେ। ଅଲରେଡ଼ି ମୁଁ ପହଞ୍ଚିଗଲି ଆମ ଛତିଶଗଡ଼ ଓଡ଼ିଶା ବର୍ଡ଼ର, ଯେଉଁଟାକି ମୁଁ ପଛରେ ଦେଖୁଥିଲି ଏଇଟା ଆମ କାଠ ଯେହେତୁ ଲୋଡ଼ି ଯାଇ ଥାପା ମଗାଯିବ ଫରେଷ୍ଟ ମାଲ ଯେହେତୁ, ତ ଏବେ ଅଫିସ୍ ଖୋଲିଲେ ତ ଥାପା ମିନା ଏବେ ଆମେ ବାହାରକୁ ଆଖୁ। ଇଏ ହେଲା ଆମ ଏ ଯେଉଁ ଚିହ୍ନ ଦେଖୁଛନ୍ତି, ଯେତେ ଡାଇଭର୍ସନ୍ ଚିହ୍ନ ଅଛି, ଏଇଠୁ ଏପଟିକି ହେଲା ଛତିଶଗଡ଼, ସେଇଠୁ ସେଆଡ଼କୁ ହେଲା ଓଡ଼ିଶା। ଜଷ୍ଟ ଟିକେ 200 ମିଟର ଆଗ ଆମ ଲୁହଗାଛଟି ବର୍ଡ଼ର ଥିଲା ଆଗ, ଏବେ ତ ବର୍ଡ଼ର ଉଠିଯାଇଛି ଓଡ଼ିଶାର, ଯିଏକି ଛତିଶଗଡ଼ ସିଆର୍ପି ବାଲେ ବି ଏଇଟା ତାଙ୍କ କ୍ୟାମ୍ପ। ଏଇଟା ଏଇଟା ଛତିଶଗଡ଼ ଫରେଷ୍ଟ ବାଲା ଗାଡ଼ିଟା ଆମେ ଛିଡ଼ା ହେଇଛି। ସାର୍ମାନେ ପହଞ୍ଚିଗଲୁ ଆମ ଲୁହଗାଛଟି ବର୍ଡ଼ର ଓଡ଼ିଶା, ତ ଓଡ଼ିଶା ପହଞ୍ଚିଲେ କେଡ଼େ ଖୁସି ଯେ ଆମେ ଜାଣୁ। ଦିଲ୍ଲୀରୁ ଗାଡ଼ି ଧୋଉଛି, ଆଜି ଆମ ଗ୍ୟାସ୍ ଫ୍ୟାସ୍ ବି ସରିଯାଇ, ତ ଗ୍ୟାସ୍ ଟିକେ ଭର୍ତ୍ତି ଦେବା। କି ହଳଦିଆ ପାଣି ବାହାରିଲା, ତ ଯେହେତୁ ଆମେ ରାୟପୁର ପାଣି ଟିକେ ସର୍ଟକଟ୍ ଯୋଗୁଁ ଗାଧୋଇ ହୋଇନଥିଲା, ତ ଏବେ ଗାଧୋଇବି ତ ବୋଇଢ଼େ ଗାଧୋଇ ଦେନା ବାହାରକୁ। ସାଙ୍ଗମାନେ ଆମ ଗ୍ୟାସ୍ ଭରା ଚାଲିଛି, ରାୟପୁର ଛିଡ଼ା ହେଇନା ସବୁ ଖାନା ବନେଇ ବନେଇ ଖାଇଦେଇଥିଲୁ, ଗ୍ୟାସ୍ ପୁରା ନେଇ ଯାଇଥିଲା। ସାଙ୍ଗମାନେ ଆମ ଅଲରେଡ଼ି ଗାଧୁଆ ପାଧା ସରିଗଲା, ତ ଏଠୁ ଆମେ ବାହାରକୁ ବରଗଡ଼ ଟୁଲଗେଟ୍ ପାଖରେ ଫରେଷ୍ଟ ଅଫିସ୍ ଅଛି, ସେ ଫରେଷ୍ଟ ଅଫିସ୍ ଆମକୁ ଛିଡ଼ା ହେବାକୁ ପଡ଼ିବ ପୁରା 7-8 ଘଣ୍ଟା, କାହିଁକିନା ସେଠି 7-8 ଘଣ୍ଟା ନିହାତି ଲାଗିଯାଏ, ସେ ଟିପି ଆମ ଚେଞ୍ଜ ହେବ। ତ ଏଠୁ ଯିବା ଥଣ୍ଡା ପାଣି ଟିକେ ବସି ଦେବା, ଆମ ଡବା ଅଛି, ଡବାରେ ଥଣ୍ଡା ପାଣି ଟିକେ ବସିଦେବା। ବର୍ଡ଼ରରେ ମିଳିଯାଉଛି ଭାଇମାନେ, ଆମ ଓଡ଼ିଶା ଯିଏ ଡ୍ରାଇଭର ଭାଇମାନେ ଦେଖନ୍ତି, ଓଡ଼ିଶା ବର୍ଡ଼ରରେ 50 ଟଙ୍କା ନଉଛି ଥଣ୍ଡା ପାଣି ମିଳିଯାଉଛି, ଫୁଲ ଡବାଟାରେ ଡବାଇ ଦେଉଛି, ବାକି ଡବା ଆପଣଙ୍କ ବାକି ତା'ପରେ ଡବା ବି ମିଳିଯିବ। କେତେ କ'ଣ କେତେ ଟଙ୍କା କ'ଣ ଜାଣିନି, ଟିକେ ପଚାରି ଦେନା କହିଦେବି, ତ ପାଣି ଏଇଟା ଡବାଟେ ଆଣିପକିନା ଏଇଟା ବାହାରିବେ ଆଉ। ଆଜି ନାସ୍ତାରେ ରାକୁ ଗୁଗୁନି ଚଟନୀ ଅଛି, ଆସନ୍ତୁ ଖାଇବା ବୋଲେ। ସାଙ୍ଗମାନେ ଆମର ତ ନାସ୍ତା ହେଇଗଲା, ତ ଏବେ ଏଇଟା ଖାଲି ପାଣି ଭରିଲେ ଆମେ ବାହାରିବୁ। ଦେଖୁଛ ତେଲ ରାତିଟି ବର୍ଡ଼ରରେ କେତେ ଗାଡ଼ି, ବର୍ଡ଼ର ଚାଲୁଥିଲା ଯେତିକି ଯାଆ, ଏବେ ବର୍ଡ଼ର ବନ୍ଦ ଅଛି ଯାମ। ଏ ହେଲା ଥଣ୍ଡା ପାଣି, ଡ୍ରାଇଭରମାନଙ୍କୁ ଅନୁରୋଧ, ଯଦି କିଏ ରାସ୍ତାରେ ଯାଉଥିବେ ତ ଆମ ସଇଲା ବର୍ଡ଼ର ଲୁହରା ଚଟି ଥଣ୍ଡା ପାଣି ମିଳୁଛି। ଆଜ୍ଞା କେତେ ଟଙ୍କା, 50 ଟଙ୍କା, 40 ଟଙ୍କା ମିଳୁଛି। ଏଇ ଯେ ଆଜ୍ଞା ବସିଛନ୍ ବି, ଟେନସନ୍ ନାହିଁ, ଆସିବେ ନେଇଯିବେ ପାଣି। ଏଇଟା ନୂଆ ଡବା ବି ଆଭେଲେବୁଲ, ଏ ଡବା ଗୁଡ଼ାକ ହେଲା 700 ଟଙ୍କା ଲେଖା। ଆମ ଇଏ ପାଣି ରେଡ଼ି ହେଇଗଲା। ସାଙ୍ଗମାନେ ପହଞ୍ଚିଗଲୁ ଏବେ ବରଗଡ଼ରେ ଛିଡ଼ା ହେଇଛୁ, ସେ ତାଙ୍କ ଯେଉଁ ଫରେଷ୍ଟ ବାଲା ପିଅନ୍ ଅଛି ସେ ଆସିବେ, ତ ଆମ କାଗଜ ନେଇନା ଯିବେ, କାଗଜ ନେଇନା ଗଲେ ସେ ଫେର୍ ବନେଇନା ଆଣିନା ଦେବେ, ତ ବନେଇବା ପାଇଁ ନିହାତି 7-8 ଘଣ୍ଟା ଲାଗିଯିବ। ତ ଯେହେତୁ ଆମେ ଏଠି ଛିଡ଼ା ହେଇଛୁ, ସେ ଆସିଲେ ଦେଇକିନା ଫେର୍ ଆମେ ଆଗକୁ ଯାଇନା ଟୁଲଗେଟ୍ ଆଗରେ, ବରଗଡ଼ ଟୁଲଗେଟ୍ ଆଗରେ ଆମେ ରହିବୁ, ସେଠି ଛିଡ଼ା ହେବୁ, ଯାହା ହେବ ଖାନା ପିନା ବନାଯିବ ଆଉ। ଏଇଟା ହେଲା ବିକାଶ ସ୍କୁଲ, ବିକାଶ ମେଡ଼ିକାଲ। ମାନେ ଆମେ ପହଞ୍ଚିଯାଇ ବରଗଡ଼, ବରଗଡ଼ ଛିଡ଼ା ହେଇଛି ଫରେଷ୍ଟ ଅଫିସ ସାମ୍ନାରେ, ତ ଏବେ ଖାଇବାର ଆମ ଭାତ, ଇଏ ହେଲା ଆଳୁ ପୋଟଳ କଷା, ସାଙ୍ଗମାନେ ଇଏ ହେଲା ଦେଶୀ ପୋଟଳ, ଯେହେତୁ ଆମେ 10 ମାଣ ଛକୁ କିଣି ଆଣିଥିଲୁ, ଆମ ଗାଁ ଗହଳି ଲୋକ ଢୁକୁଥିଲେ, ତାପରେ ଗଲା ତୋଟା ମସ୍ତ ହେଇଛି, ବଢ଼ିଆ ହେଇଛି, ଯେହେତୁ ଆଜି ରଥଯାତ୍ରା 1 ନମ୍ବର ଆଉ ଟିକେ ବଢ଼ିଆ, ତ ଆସନ୍ତୁ ଶୀଘ୍ର ଯାଇ ଖାଇଦେବା। ସାଙ୍ଗମାନେ ଏବେ ଜଷ୍ଟ ଗୋଟେ ଗାଡ଼ି ଗୋଟେ ଟାଟା ନଗର ସେ ଗଜରାଜ ତେଲଙ୍କ ପାଖରେ ପଲ୍ଟି ହେଇଗଲା, ତ ମୁଁ ଦେଖିବା ପାଇଁ ଯାଉଛି, ମୋ ଗାଡ଼ି ତ ବହୁତ ଦୂରରେ ଅଛି, ଚାଲନ୍ତୁ ଦେଖେଇବେ କେମିତି ପଲ୍ଟି ଗାଡ଼ି।
Time on time, as in a 8 hours, I have a cargo in the middle. So, call us today. So, I have a ball. I have a cargo. I'll call it a Kalyan. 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 I'll call it a Kal